ନମସ୍କାର, ଜୟ ଜଗନ୍ନାଥ। ଓମ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ ହେଉଛି ବଡ଼ ଓଷା। ଆପଣମାନେ ତ ଜାଣିଥିବେ ଯେ ବଡ଼ ଓଷା ଧବଳେଶ୍ୱରଙ୍କର ବହୁତ ବଡ଼ ପର୍ବ। ତ ପୂର୍ଣ୍ଣମୀ 2 ଦିନ ପୂର୍ବରୁ ସେଇଟା ହୁଏ, କିନ୍ତୁ ଆମ ଗାଁ ମାନଙ୍କରେ ପୂର୍ଣ୍ଣମୀ ଗୋଟେ ଦିନ ଥାଇକି ହୁଏ, ଯେଉଁଟାକି ବଡ଼ ଓଷା ଭୋଗ ହୁଏ, ଧବଳେଶ୍ୱରଙ୍କ ନାଁରେ ଲାଗେ। ଫାଷ୍ଟ ଚୁଲି ଖୋଳା ହୁଏ। ଯେହେତୁ ଆମର 8ଟି ପରିବାର ରୁହନ୍ତି, ତ 8ଟି ଚୁଲି ଖୋଳା ହୁଏ। ତ ଦେଖନ୍ତୁ, ଏବେ ଚୁଲି ଖୋଳା ଷ୍ଟାର୍ଟ ହେଇସାରିଲାଣି। ତ 8ଟି ଚୁଲି ଖୋଳା ହେଇସାରିଲା ପରେ ମାଟି ଥୁଆ ହୁଏ। ମାଟି ଥୁଆ ହେଇ ଚୁଲି ପ୍ରସ୍ତୁତ ହୁଏ। ତ ଚୁଲି ଏବେ ଦେଖନ୍ତୁ, ଧୀରେ ଧୀରେ ସମସ୍ତଙ୍କର ଚୁଲି ଷ୍ଟାର୍ଟ ହେଲାଣି, ଚୁଲି ତିଆରି କରିବା। ତ ଚୁଲି ଏବେ କିଛି 4 5ଟା ହେଇଗଲାଣି, ତ ଆଉ କିଛିଟା ବାକି ଅଛି। ତ ସେମାନଙ୍କର ବି ହେଇଗଲାଣି, ଧୀରେ ଧୀରେ ହେଉଛି। ତାପରେ ଦେଖନ୍ତୁ, ଏଠି ଚୁଲି ତିଆରି ସରିଲା ପରେ ଆମର ଏଠି ଦୁବ ଆଉ ଫୁଲ ଦିଆଯାଏ, କାହିଁକିନା ଏଠି ଶୁଭ ମନାଯାଏ ଦୁବ ଏବଂ ଫୁଲ ଦିଆହେଲେ। ତାପରେ ଏଠି ଦୁବ ଫୁଲ ଦିଆ ହେଇସାରିଲା ପରେ ଏଠି ଆମର ଦିଆହେଉଛି ଗୋବର। ଗୋବରରେ ଚୁଲି ଲିପିଲେ ପବିତ୍ର ବୋଲି ମନାଯାଏ। ତ ସେଥିପାଇଁ, ଯେହେତୁ ଠାକୁରଙ୍କ କାମ, ତ ସେଥିପାଇଁ ଗୋବର ତ ନିହାତି ଦରକାର। ତ ଦେଖିଲେ, ସକାଳର କାମ ସବୁ ସରିଗଲାଣି। 8ଟି ଚୁଲି ତିଆରି ସରିଲାଣି, ଲିପା ବି ହେଇସାରିଲାଣି ଚାରିଆଡ଼େ। ତ ଏବେ ମୁଁ କିଛି ସମୟ ପାଇଁ ଭିଡ଼ିଓଟିକୁ ଏଇଠି ଷ୍ଟପ୍ କରୁଛି, କାହିଁକି ନା ଏବେ ତ ସବୁ କାମ ସରିଯାଇଛି। ତ ଯାହା ବି ଭୋଗ ବସା ପାଇଁ ପ୍ରସ୍ତୁତି ରାତିରେ ହିଁ ହେବ। ଚାଲନ୍ତୁ ଦେଖିବା ରାତିରେ କ'ଣ ପ୍ରିପାରେସନ୍ ହେଉଛି। 8:01 p.m. ଭୋଗ ବସିବା ପାଇଁ ଏଠି ମାଟି ହାଣ୍ଡି ଆସିଛି ସମସ୍ତଙ୍କର। ମାଟି ହାଣ୍ଡିକି ଭଲସେ ପ୍ରଥମେ ଧୁଆ ହେଉଛି। ଧୁଆ ହେଇସାରିଲାଣି। ତ ଦେଖନ୍ତୁ, ଏଠି ସିନ୍ଦୁର ଲଗା ହେଉଛି ମାଟି ହାଣ୍ଡିରେ। ଆମେ ଘରେ ଚୁଲି ଲଗେଇଲା ବେଳେ କିରୋସିନି ପକେଇକି ଚୁଲି ଲଗେଇ ଦେଉ, କିନ୍ତୁ ଏଠି ଭୋଗ ଲାଗିବ ଯେହେତୁ ଠାକୁରଙ୍କ ପାଖରେ, ଏଠି କିରୋସିନି ୟୁଜ୍ ହେଉନି। ଏଠି ଘିଅ ବଳିତାରେ ହିଁ ଚୁଲି ଲାଗିବ। ଦେଖନ୍ତୁ, ସମସ୍ତଙ୍କର ଘିଅ ବଳିତାରେ ଏଠି ଚୁଲି ଲାଗି ସାରିଲାଣି। ଆପଣମାନେ ଦେଖିପାରୁଥିବେ ଯେ ଏଠି ସମସ୍ତଙ୍କର ହାଣ୍ଡି ବସି ସାରିଲାଣି ଚୁଲିରେ। ଜାଉ ତିଆରି କରିବା ପାଇଁ ପ୍ରଥମେ ତ ହାଣ୍ଡିରେ ଘିଅ ଦିଆଯାଏ, ନଡ଼ିଆ ଭଙ୍ଗା ହେଇକି ପାଣି ଦିଆଯାଏ, ତାପରେ କିଛି ନର୍ମାଲ ପାଣି ବି ଦିଆଯାଏ। ଦେଖନ୍ତୁ, ଦିଆହେଉଛି ନର୍ମାଲ ପାଣି। ପାଣି କିଛି ସମୟ ଫୁଟିଲା ପରେ ତା ଦେହରେ ଗୁଡ଼ ଦିଆଯାଏ। ଦେଖନ୍ତୁ, ଯେଉଁ ନଡ଼ିଆ ଭଙ୍ଗା ହେଇଥିଲା, ତାକୁ ଏବେ ଛୋଟ ଛୋଟ ପିସ୍ ହେଉଛି, ଏଠି କଟା ହେଉଛି ଛୋଟ ଛୋଟ କରିକି। ଏବେ ତ ଅଦା ବି କଟା ହେଇଛି। ଦେଖନ୍ତୁ, ଆମର ଯେଉଁ ନୂଆ ଧାନ ଥାଏ, ତାକୁ ପେରା ହେଇକି ଚାଉଳ ଚୁନା ହୁଏ। ସେ ଚାଉଳ ଚୁନାକୁ ଧୀରେ ଧୀରେ ପାଣିରେ ଗୋଳା ହେଇକି ହାଣ୍ଡିରେ ଢଳା ହେଉଛି। ଦେଖନ୍ତୁ। ଏବେ ତ ଜାଉ ହେଇଗଲାଣି। ତ ଜାଉ ଓହ୍ଲେଇବା ପୂର୍ବରୁ ଏଠି ପଣା ଦିଆଯାଏ ଚୁଲି ପାଖରେ। ଚୁଲି ପାଖରେ ପଣା ଦିଆ ହେଇସାରିଲାଣି। ଏବେ ଆମର କଦଳୀ ପଟୁଆ ଥାଏ। କଦଳୀ ପଟୁଆରେ ଫୁଲ ମାଳ ଗୁନ୍ଥା ହେଇଥାଏ। ହାଣ୍ଡି ଓହ୍ଲେଇବା ପୂର୍ବରୁ ମାଳ ଦିଆଯାଏ ହାଣ୍ଡିରେ। ତାପରେ ଏଠି ଚିମୁଟା ଦେଖନ୍ତୁ ଥୁଆ ହେଇଛି। ଚିମୁଟାରେ ହିଁ ଥୁଆ ହୁଏ, ତଳେ ଥୁଆଯାଏନି ହାଣ୍ଡି। ଭୋଗ ପାଇଁ ଜାଉ ଏବେ ରେଡ଼ି ହେଇଗଲା। ଆପଣମାନେ ତ ଭୋଗ ବସାର ପ୍ରିପାରେସନ୍ ସମସ୍ତେ ଦେଖିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ବି ଭୁଲ ରହିଯାଇଥାଏ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।